କାନ୍ଦୁଛି ଆଜି ମା କାନ୍ଦୁଛି ମୋର, ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର। ପୁଅଟିଏ ହୋଇଥିଲା ତାର ଜନମ, ଯେଉଁଦିନ ପୁଅ ତାର ହେଲା ଜନମ, ଖୁସିରେ ନାଚିଲା ସେ ମାର ମନ। ବଢ଼େଇ ଗୁଡ଼େଇ ପୁଅକୁ କଲା ପାଳନ, ଧୀରେ ଧୀରେ ବଡ଼ ହେଲା ପୁଅ ତାର। ମା ଖୁସି ହୁଏ ଦେଖି ପୁଅକୁ ତାର, ମା ଦିନେ ଭାବିଲା ମନକୁ ମନ, ପୁଅକୁ କହିବି ଆଜି ମନ କଥା ମୋର। ସେହି ସମୟରେ ଆସିଲା ପୁଅ, ଦୌଡ଼ିଗଲା ମା କ'ଣ କହିଲା ଶୁଣ। କହିଲା ପୁଅରେ ତୁ ହେଇଗଲୁ ବଡ଼, କରିଦେବି ଏବେକୁ ତୋ ବାହାଘର। ସମ୍ଭାଳି ପାରୁନି ଆଉ ମୋ ଘର ସଂସାର, ସରିଗଲାଣି ମୋର ବଡ଼ ବୟସ। ବୋହୂ ଆଣି ଘରକୁ ମୁଁ କରିବି ସୁଖ, ବୋହୂ କରିବ ଆସି ମୋ ସେବା ମୋହର। ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର। ପୁଅ ପୋଛି ଦେଲା ମା ଆଖିରୁ ଲୁହ, କାନ୍ଦେନା ମା ତୁ ମୋର, ଆଣିବି ବୋହୂ ଆଜି ଘରକୁ ତୋର। ହେଲେ ମା ଲୋ ମୋର କଥାଟି ଶୁଣ, ଭରସା ନାହିଁ ଆଜିକାଲି ଝିଅଙ୍କ ଗୁଣ। ସୁଖ ବଦଳରେ ଯେବେ ଦେଲ ତତେ ଦୁଃଖ, କ'ଣ କରିବି ମା କ'ଣ କରିବି କୁହ। ମା କହୁଛି ପୁଅକୁ ଚାହିଁ, ସେ କଥା କ'ଣ ଜାଣିନି ମୁଁ। ଘରକୁ ଆସିବ ବୋହୂ ମୋହର। ହେଲା ବାହାଘର, ଆସିଲା ବୋହୂ ତାର ଘରକୁ ସୁନ୍ଦର। ଖୁସିରେ ଲାଗିଲା ନାହିଁ ତଳେ ପାଦ ତାର, ସାଇ ପଡ଼ିଶାକୁ ଡକେଇ ଦେଖେଇଲା ବୋହୂର ମୁହଁ। ସମସ୍ତେ କହିଲେ ବୋହୂ ତୋର ଭାରି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା ବୋହୂଟି ତୋର। ଏମିତି ଚାଲିଗଲା କିଛି ମାସ କିଛି ଦିନ, ବୁଢ଼ୀର ହେଲା ଗୋଟିଏ ନାତି କୁମାର। ଖୁସିରେ ବୁଢ଼ୀ ନାତିକି କରେଇ ଗେଲ, ଏମିତି ଚାଲିଗଲା ଖୁସିରେ କିଛି ଦିନ। ମାଡ଼ି ଆସିଲା ସେ ମା ଉପରକୁ ବିପଦ, ଦେଖେଇଲା ବୋହୂ ତାର ଅସଲ ରୂପ। ସୁନ୍ଦର ମୁହଁରେ ଥିଲା କଳା ଅଙ୍ଗାର, କହିଲା ବୁଢ଼ୀ ତୁ ବାହାରେ ଘରୁ ମୋହର। ନାସନା କରୁଛୁ ମୋ ଘର ଦୁଆର, ନାସନା ହାତରେ ଧରୁଛୁ ପୁଅକୁ ମୋର। ସହି ପାରିବିନି ଆଉ ତୋର ଏ ଜଞ୍ଜାଳ, ଆସୁ ଆଜି କହିବି ପୁଅକୁ ତୋର। କହୁଛୁ ତୁ ମତେ ଭାରି ହଇରାଣ। ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର, ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର। ମା ବୋହୂ କଥା ଶୁଣି ଶୁଣି ହେଲା ନୀରବ, ଚାହିଁ ବସିଲା ମା ତାର ପୁଅର ବାଟ। କିଛି ସମୟ ପରେ ଆସିଲା ପୁଅ ତାର, ପୁଅକୁ ଦେଖି ମା ଆଖିରୁ ବୋହିଲା ଲୁହ। କହିଲା ମା ପୁଅରେ କାହିଁକି ଶୁଖୁଛି ତୋ ମୁହଁ, ଖାଇନୁ କି ଖାଲି ପଡ଼ିଛି ପେଟ ତୋର। ଏ କଥା କହି ମା ତା ପଣତ କାନିରେ ପୋଛିଦେଲା ପୁଅ ଦେହରୁ ଝାଳ। ଏସବୁ ଦେଖି ବୋହୂ ହେଲା ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର, ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର। ମା ପଣତେ ପୋଛିଦେଲା ପୁଅ ଦେହରୁ ଝାଳ। ଏ କଥା ଦେଖି ବୋହୂ ହେଲା ଖର ଖର, କହିଲା ରାଗିକି ଶାଶୁକୁ ତାର, ମଇଳା ହେଇଛି ପଣତ କାନି ତୋର, ପୋଛିଲୁ କାହିଁକି ପଣତ କାନିରେ ଝାଳ ଦାଗର। ସେଠୁ ପୁଅ କହୁଛି ସ୍ତ୍ରୀକୁ ତାର, ମାର ପଣତ କାନି ଭାରି ସୁନ୍ଦର, ମାର ପଣତ କାନି ବାଜିଲେ ଦେହରେ ମୋର, ପୋଛି ହେଇଯାଏ ସବୁ ଦୁଃଖ ମୋ ମନର। ସ୍ୱାମୀ କଥା ଶୁଣି ସ୍ତ୍ରୀ ରାଗରେ ହେଲା ଜର ଜର, ରାଗିଲା ରୁଷିଲା କହିଲା ଚାଲିଯିବି ବାପ ଘର। ତମ ସଂସାରକୁ ତମେ ଏବେ ସମ୍ଭାଳ, ନହେଲେ ମାଆକୁ ତମର ଘରୁ ବାହାର କର। ସହି ପାରିବିନି ଆଉ ତମ ମାର ଜଞ୍ଜାଳ। ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର, ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର। ଭାବୁଛି ବସି ପୁଅ ସେ କ'ଣ କରିବ, ମାକୁ ଛାଡ଼ିବ ନା ସ୍ତ୍ରୀକୁ ଛାଡ଼ିବ। ଭାଳି ହେଲା ପୁଅ କି କରିବ କି କରିବ। ଗୋଟିଏ ପଟରେ ଅଛି ମାର ମୁହଁ, ଆଉ ଗୋଟିଏ ପଟେ ଅଛି ସ୍ତ୍ରୀର ମୁହଁ। କୋଉ ମୁହଁକୁ ସେ ଚାହିଁ ବସି ବଞ୍ଚିବ, କାହାକୁ କରିବ ନିଜର କାହାକୁ କରିବ ପର। ଗୋଟିଏ ପଟେ ସ୍ତ୍ରୀ ଗୋଟିଏ ପଟେ ମା ତାର, ଭାବୁଛି ପୁଅ କୋଉ କୂଳକୁ ଆଉ ଯିବ। ଭାବି ଭାବି ଆଉ ପାଇଲା ନାହିଁ କିଛି ବାଟ, ମାଆକୁ ଯାଇ କହିଲା କ'ଣ କରିବି ମା କୁହ। ଧର୍ମ ସଙ୍କଟରେ ପଡ଼ିଛି ଆଜି ତୋର ପୁଅ, କେମିତି ପାଇବି ମା ଏଥିରୁ ମୁଁ ଉଦ୍ଧାର। ମା କାନ୍ଦୁଛି ଆଜି ମା କାନ୍ଦୁଛି ମୋର,
ମା କାନ୍ଦୁଛି ଆଜି, ମା କାନ୍ଦୁଛି ମୋର। ସାଙ୍ଗମାନେ